ଏଥର ସମ୍ପୂର୍ଣ୍ଣ ଖବର ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଦ୍ରୁତ ଗତିରେ ହ୍ରାସ ପାଉଛି ଗତ କିଛି ଦିନ ମଧ୍ୟରେ ଏଠାକାର ତାପମାତ୍ରା ସ୍ୱାଭାବିକ ଠାରୁ ପାଞ୍ଚ ଡିଗ୍ରୀ ପର୍ଯ୍ୟନ୍ତ ଖସିଯାଇଛି ଫଳରେ ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଆଗୁଆ ଜାଡ଼ ପଡ଼ିବା ଆରମ୍ଭ ହୋଇଗଲାଣି ଗତ ଚବିଶ ଘଣ୍ଟାରେ ସୋନପୁରଠାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ନଅ ଦଶମିକ ଛଅ ଡିଗ୍ରୀ ରେକର୍ଡ଼ କରାଯାଇଛି ଏହା ବ୍ୟତୀତ ଦାରିଙ୍ଗବାଡ଼ି ଓ ଫୁଲବାଣୀରେ ଦଶ ଦଶମିକ ପାଞ୍ଚ ଅନୁଗୁଳରେ ଏଗାର ଓ କୋରାପୁଟରେ ଏଗାର ଦଶମିକ ଛଅ ଭବାନୀପାଟଣାରେ ବାର ଦଶମିକ ଦୁଇ ଝାରସୁଗୁଡ଼ାରେ ତେର ଦଶମିକ ଶୂନ କେନ୍ଦୁଝରରେ ତେର ଦଶମିକ ଆଠ ବାରିପଦାରେ ଚଉଦ ଦଶମିକ ଦୁଇ ବଲାଙ୍ଗୀରରେ ଷୋହଳ ଦଶମିକ ଛଅ ଓ ସମ୍ବଲପୁରରେ ଚଉଦ ଦଶମିକ ସାତ ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ସର୍ବନିମ୍ନ ତାପମାତ୍ରା ପନ୍ଦର ଡିଗ୍ରୀ ଉପରେ ରହିଛି ଭୁବନେଶ୍ୱରର ସର୍ବନିମ୍ନ ଅଠର ଦଶମିକ ଶୂନ ଡିଗ୍ରୀ ଏବଂ କଟକରେ ସର୍ବନିମ୍ନ ଷୋହଳ ଦଶମିକ ଆଠ ଡିଗ୍ରୀ ରେକର୍ଡ଼ ହୋଇଥିବା ବେଳେ ବାକି ଜିଲ୍ଲା ଗୁଡ଼ିକରେ ତାପମାତ୍ରା ସ୍ୱାଭାବିକ ଠାରୁ ଦୁଇରୁ ତିନି ଡିଗ୍ରୀ ହ୍ରାସ ଥିବା ଦେଖିବାକୁ ମିଳିଛି ଫଳରେ ଏବେ ସାରା ରାଜ୍ୟରେ ଥଣ୍ଡା ଅନୁଭୂତ ହୋଇଗଲାଣି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି